ଆସନ୍ତୁ ସାଙ୍ଗମାନେ, ଯିବା ତିଖିରି ଟୁ ନିର୍ମାଳ ବୁଲି ଆସନ୍ତୁ। ଆମ ଗାଁ ସରିବା ପରେ ଗାଁ ଆଉ ଗୋଟେ ଗାଁ ଆସେ, ସେ ହେଉଛି ସିରେଇପୁର ଗ୍ରାମ। ସିରେଇପୁରର ଗ୍ରାମର ସୁନ୍ଦରତା କହିଲେ ନ ସରେ। ଦେଖନ୍ତୁ, ମାନେ ରାସ୍ତାଘାଟ କେମିତିକା ଚକାଚକକୁ ଆଉ ରୋଡ଼ କରେ ଥୁଆ ହେଇଥିବା ଗାଡ଼ିମାନେ। ଆଉ ଛୋଟିଆ ଗାଁଟି ଅବଶ୍ୟ, କିନ୍ତୁ ତାହାର ସୌନ୍ଦର୍ଯ୍ୟଟା ଭାରି ମନ ମୋହିଥାଏ ଆଉ ଖାସ କରି ଲୋକମାନଙ୍କୁ। ରୋଡ଼ ସାଇଡ଼୍ରେ ଗଛର ଗଛ ଏତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଫୁଲ ଏମିତି ଫୁଟିଛି, ଯେମିତି ଆମ ଗାଁକୁ ଯିଏ ଅତିଥି ଆସନ୍ତି, ଆମକୁ ଲାଗେ ତାଙ୍କୁ ଆମେ ସ୍ୱାଗତ ଜଣାଉଛୁ ବୋଲି। ବହୁତ ସରିଗଲା ପରେ ତା ପଛକୁ NH 53ରେ ଆସି ପହଞ୍ଚିଲୁ। NH 53ର ରାସ୍ତା ଏତେ ସୁନ୍ଦର, ଏତେ ମଧୁର, ଆପଣ କଳ୍ପନା ବି କରିପାରିବେନି। ତାପରେ ଆମର ବୋର୍ଡ଼ ଲାଗିଛି, ଆମର କେନ୍ଦ୍ରାପଡ଼ା ହେଉଛି 23 କିଲୋମିଟର ଆଉ ମାର୍ଶାଘାଇ 10 କିଲୋମିଟର ଆଉ ଚଣ୍ଡିଖୋଲ 56 କିଲୋମିଟର। ତାପରେ ନେକ୍ସଟ ଷ୍ଟପେଜ୍ ଆସେ ହଳଦିଆଗଡ଼ା। ହଳଦିଆଗଡ଼ା ଦେଇକି ଆମେ ଗଲେ ଆମକୁ ଏତେ ସନ୍ତୋଷ ଲାଗେ। ସେ ହନୁମାନ ବା ବଜରଙ୍ଗବାଲିଙ୍କ ଦେଖିଦେଲେ ଆମର ମନ ମାନେ ଯେତେ ଦୁଃଖ ଆଉ ଯନ୍ତ୍ରଣା ଥାଏ, ସବୁ ଦୂର ହୋଇଯାଏ। ଆଉ ପୋଲ ହୋଇଯିବା, ଏ ଆମର ହେଉଛି ନୂଆପଡ଼ା ମାର୍କେଟ। ଆପଣମାନେ ଟିକେ ଦେଖନ୍ତୁ। ନୂଆପଡ଼ାରୁ ଗଲା ପରେ ତାପରେ ଆମର ଗୋଟେ ଏକ ନଦୀ ପଡ଼େ। ସେ ନଦୀ କୂଳେ କୂଳେ ଆମେ ଯାଉଥାଉ ଆଉ ସେ ନଦୀର ସୌନ୍ଦର୍ଯ୍ୟ ଅତୁଳନୀୟ। ଦେଖନ୍ତୁ, ବାଟରେ ଗଲାବେଳେ ଆମେ ବିରାଟ କାୟ ହନୁମାନ ମୂର୍ତ୍ତି ଦେଖିଲୁ। ଆପଣମାନେ ବି ଦେଖନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଇଏ କେଉଁ ଜାଗା ମୁଁ ତ ଜାଣିନି। ଆପଣମାନେ ଯଦି ଜାଣିଛନ୍ତି ଏ ଜାଗାର ନାଁ କ'ଣ, ଇଏ କେଉଁ ଲୋକେସନ୍ ପ୍ରପର୍, ଆପଣ କମେଣ୍ଟରେ ଲେଖିଦେବେ। ଆଉ ଇଏ କେଉଁ ପୋଲିସ ଷ୍ଟେସନ୍, କେଉଁ ଜାଗାରେ ଅବସ୍ଥିତ ଇଏ। ଫାଇନାଲି ପହଞ୍ଚିଗଲୁ ଅଚ୍ୟୁତାନନ୍ଦଙ୍କ ମହାରାଜଙ୍କ ମନ୍ଦିରରେ। ତାଙ୍କର ବେଶ ଦେଖି ମନମୁଗ୍ଧ ହୋଇଗଲା। ମହାପ୍ରଭୁଙ୍କର ମନ୍ଦିର ତ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇନି। ଦେଖନ୍ତୁ, ଯେମିତି କହନ୍ତି 1200 ବଢ଼େଇ ଲାଗିନାହାନ୍ତି, ସେଇଭଳିଆ ମନ୍ଦିରଟି ଆମର ଏତେ ସୁନ୍ଦର କାରୁକାର୍ଯ୍ୟରେ ତିଆରି ହୋଇଛି। ଆପଣ ଦେଖିଲେ ମାତ୍ରକେ ଆପଣ ଘଣ୍ଟାଏ ଖଣ୍ଡେ ଛିଡ଼ା ହେଇକି ଆପଣ ତାକୁ ଦେଖିବେ।